କୋରାପୁଟର ଏକ ଗାଁର କରୁଣ କାହାଣୀ ଯାହାକୁ ନିଜ ଗୀତ ଜରିଆରେ ରାଜ୍ୟ ସରକାର ଏବଂ ଓଡ଼ିଶାବାସୀଙ୍କ ନିକଟରେ ରଖିଥିଲା କୁନି ଝିଅ। ଟିକେ ଫେରିଯିବା ବର୍ଷେ ତଳକୁ 2023 ଅଗଷ୍ଟ 15 ତାରିଖ। ଦେଖନ୍ତୁ ମଞ୍ଚ ଉପରେ କୁନି ଝିଅ କେମିତି ରାଜ୍ୟ ସରକାରଙ୍କର ପୋଲ ଖୋଲିଥିଲା। ଭିଡିଓରେ ଆପଣ ଦେଖିପାରୁଥିଲେ ମନ୍ତ୍ରୀ ରାଜା ସ୍ୱାଇଁ ଜିଲ୍ଲାପାଳ ବି ଅଛନ୍ତି, ବୋଧହୁଏ ବାଧ୍ୟ ହୋଇ ହସୁଥିଲେ କିନ୍ତୁ ପ୍ରତିଶ୍ରୁତି ବି ଦେଇଦେଲେ, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଆଜି ବି ବଦଳିନି। ତା ପୂର୍ବରୁ ଶୁଣନ୍ତୁ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି କ'ଣ କହୁଛନ୍ତି। ସୁବିଧା ହୁଏ ସେତେ ସମସ୍ୟା ବଢ଼େ। ଏବେ ମୁଁ ବିଧାୟକ ହେଲା ପରେ ଯଥେଷ୍ଟ ଯାହା ହେଲେ ବି ଆପଣଙ୍କ 70-80 ଭାଗ ସମସ୍ୟା ସମାଧାନ ହେଇଛି। ଆହୁରି ଆଗାମୀ 5 ବର୍ଷରେ ମୋତେ ଯଦି ଲୋକ ଆଶୀର୍ବାଦ କରନ୍ତି, ଭୋଟର୍ସ ମାନେ ଆଶୀର୍ବାଦ କରନ୍ତି, ସୁନିଶ୍ଚିତ ଭାବେ ଆଗାମୀ 5 ବର୍ଷରେ ସମସ୍ତ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି। ବିଜେଡି ନେତାଙ୍କ ଭାଷଣ ତ ଶୁଣିଲେ, କାଳେ 70% କାମ ସରିଯାଇଛି, ଆଉ 5 ବର୍ଷ ଦରକାର, ସେ କାଳେ ସବୁ କାମ ସାରିଦେବେ। କିନ୍ତୁ ଆପଣ ବି ଟିକେ ଭିଜୁଆଲରେ ଦେଖନ୍ତୁ କେମିତି କାମ ସରିଛି। ଅର୍ଗସରେ ବାରମ୍ବାର ଖବର ପ୍ରସାରଣ ପରେ ପଞ୍ଚାୟତ ବଦଳରେ ଆର୍ଡି ଡିପାର୍ଟମେଣ୍ଟକୁ କାମ ଦିଆଗଲା। ସେ 5 ବର୍ଷ ପର୍ଯ୍ୟନ୍ତ ଗୋଟେ ଗଡ଼ି ଖଣ୍ଡେ ପଦଗୁଡ଼ା ଗାଁରେ ପକାଇଦେଲେ। ସେଇ ଜିନିଷଟିକୁ ଗୋଟେ କୁନି ଝିଅଟେ ସରକାରଙ୍କୁ ସାମ୍ନାକୁ ଆଣିଲେ, ଲୋକଲୋଚନକୁ ଆଣିଲେ, ଧନ୍ୟବାଦ ସେଇ ଛୁଆଙ୍କୁ। କିନ୍ତୁ ତାପରେ ମଧ୍ୟ ବିଧାୟକ ଚେତିଲେ ନାହିଁ, ରାସ୍ତା ଆଣିଦେଲେ ଭଲ ହବ, ଭଲ ହବ। ଯୋଉ ପାଖରେ ପାଣି ମିଳୁନି ସେ ପାଖରେ କୁଆଡ଼େ ଜବ୍ ମିଳିବ, ଜବ୍ ଅପରଚୁନିଟି ମିଳିବ ବୋଲି ଆଶା ଅଛି ମତେ କହିବେ। ସର୍ଭେ ସରିଛି, କାମ ଆରମ୍ଭ ହୋଇପାରିନି, ଏବେ ନିର୍ବାଚନ ସରିବାର ବାହାନା। କିନ୍ତୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ଆଗରୁ ନେତା କରୁଥିଲେ କ'ଣ? ରାସ୍ତା କହିଲେ ଯେମିତି ମାଟିର ଅଙ୍କା ବଙ୍କା ଗାର, ରାସ୍ତାର ଭାଗ୍ୟ କେବେ ବଦଳିବ ଜଣାନାହିଁ। ସ୍କୁଲରେ ଅଧିକାଂଶ ଶ୍ରେଣୀଗୃହର ଆବଶ୍ୟକତା ରହିଛି କିନ୍ତୁ ତାହା ପୂରଣ ହୋଇପାରିନି। ଦାଣ୍ଡରେ ପିଲା ପାଠ ପଢ଼ୁଛନ୍ତି, ବିଦ୍ୟୁତର ଠିକ୍ ଠିକଣା ନାହିଁ, ଆବାସର ଆଶା ଅନେକଙ୍କର ପୂରଣ ହୋଇପାରୁନି। ଏଠି ରାଜ୍ୟ ସରକାରଙ୍କୁ ଓଡ଼ିଶାବାସୀଙ୍କ ପ୍ରଶ୍ନ, ଆଉ କେତେ ଦିନ? 24 ବର୍ଷ କ'ଣ ପର୍ଯ୍ୟାପ୍ତ ନୁହେଁ? ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ସେ କୁନି ଝିଅର କଥା ମନେ ଅଛି ତ? କମ୍ ସେ କମ୍ ସେ କୁନି ଝିଅର କଥା ତ ରଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।